ବୃହସ୍ପତି ଚଳନ ସମସ୍ତଙ୍କ ଲାଇଫ୍ରେ ଖୁସି ଆଣିଦେବ, ସମସ୍ତଙ୍କ ଲାଇଫ୍ରେ ଜ୍ଞାନର ବିକଶିତ ହେବ, ସମାଜ ପାଇଁ କିଛି କରିବା, ନିଜ ପାଇଁ କରିବା, ପରିବାର ପାଇଁ କରିବା, ଏସବୁ ଆସି ଇଚ୍ଛା ହେବ। ତା ସହିତ ନିଜକୁ ଆପଣ ବହୁତ ଜ୍ଞାନ ଦିଗରେ ଗ୍ରୋଥ୍ କରିବା ପାଇଁ କି ସମସ୍ତେ ଚାହିଁବେ, ଜ୍ଞାନର ବିକଶିତ ହେବ, କାରଣ ଜ୍ଞାନ ଘରକୁ ଆସିଛନ୍ତି। ବୃହସ୍ପତି କର୍ମ ଘରେ ଥିଲେ, ଆମେ ଯଦି ଏଇ ସମୟରେ ବହୁତ କିଛି ରିଅଲାଇଜେସନ୍ କରିଛନ୍ତି, ଆପଣ ଘରେ ରହିଲେ ବିଭିନ୍ନ ପ୍ରୋବ୍ଲେମ୍ ହେଲା, ଯେଉଁଟା ସବୁ ଆମର ଏନ୍ଭାରନମେଣ୍ଟରେ ଯେଉଁ ସବୁ ପ୍ରୋବ୍ଲେମ୍ ହେଇଛି, ଆମର ଆଦିହରୁ ବହୁତ ଆପଣ ଜ୍ଞାନ ଶିଖିଲେ। ଏ ଜ୍ଞାନକୁ କେମିତି ଇମ୍ପ୍ଲିମେଣ୍ଟ କରିବେ ବା କେମିତି ବ୍ୟବହାର କରିବେ, ଏବେ ଆପଣଙ୍କର ସେସବୁ ବୁଦ୍ଧିର ବିକାଶ ହେବ। ବହୁତ ବିଷୟରେ ଜାଣିଲେ, ନିଜ ହେଲ୍ଥର ଶିଖିଲେ, ବୃହସ୍ପତି ହେଉଛନ୍ତି ହେଲ୍ଥ ସମ୍ବନ୍ଧିତ, ହେଲ୍ଥକୁ ନେଇକି କେତେ କନସିୟସ୍ ହେବା ଦରକାର, ହେଲ୍ଥ କେତେ ଇମ୍ପୋର୍ଟାଣ୍ଟ ଲାଇଫ୍ରେ, ଏ ଶିକ୍ଷା ସବୁ ବୃହସ୍ପତି ଆପଣଙ୍କୁ ସବୁ ଶିକ୍ଷା ହେଇଛି, ୟାକୁ ସବୁ ବ୍ୟବହାର କରିବେ। ଯେଉଁ ସବୁ ଘରେ ରହିଲେ, ଲକଡାଉନ୍ ହେଲା, ସଟଡାଉନ୍ ହେଲା, ଆପଣ ବିଭିନ୍ନ ହେଲ୍ଥର ଇସ୍ୟୁ ହେଇଥିଲା, ଆଦିହରୁ ଆପଣ ବହୁତ କିଛି ଶିଖିଗଲେ, ଇମ୍ପୋର୍ଟାନ୍ସ ଜାଣିଲେ ଯେ ଆମେ ଏଇ ହେଲ୍ଥକୁ କେବେ ବି ନେଗ୍ଲେକ୍ଟ କରିବା ନାହିଁ, ଆମକୁ ଲାଇଫ୍ ସାରା ସାଥୀ ଦେଉଛି, ହେଲ୍ଥ ଭଲ ରହିଲେ ସବୁକିଛି ଭଲ। ଏଣୁ ହେଲ୍ଥର ଗୁରୁତ୍ୱ ଦେବେ, କାରଣ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସ୍ୱାସ୍ଥ୍ୟ ଶିକ୍ଷାର ଗ୍ରହ ହେଉଛନ୍ତି ବୃହସ୍ପତି। ଏଇ ଦିଗରେ ସମସ୍ତଙ୍କର କନସିୟସନେସ୍ ବଢ଼ିଯିବ। ମେଷ ରାଶି, ଆପଣଙ୍କର ବୃହସ୍ପତି ଏକାଦଶ ଗୃହରେ ଅଛନ୍ତି, ବହୁତ ଲୋକ ସମ୍ପର୍କ ବଢ଼ିଯିବ, ଏକ ୱିଶ୍ ବି ଫୁଲଫିଲ୍ ହେବ। ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ବି ଦୃଷ୍ଟି ଦେଉଛନ୍ତି, ପୁରା କିଛି ନୂଆ କାମ କରିବେ, ଆପଣଙ୍କର ଭାଇ ଭଉଣୀଙ୍କର କିଛି ଶୁଭ ଖବର ମିଳିବ, ଆପଣ ଉତ୍ସାହୀ ରହିବେ। ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, ବିଜନେସ୍ ଏକ୍ସପାଣ୍ଡ ହେବ, ମ୍ୟାରେଜ୍ ଯେଉଁମାନଙ୍କର ହେଉନଥିଲା ମ୍ୟାରେଜ୍ ବି ହେବ, ଆପଣଙ୍କ ଲାଇଫ୍ରେ ବହୁତ ଶୁଭ ସମୟ ଆସିଲା, ଆଉ ବହୁତ କିଛି ଭଲ ହେବ। ମେଷ ଲଗ୍ନ ପାଇଁ ମଧ୍ୟ ବହୁତ ବି ଭଲ ରହିବ, ଆଉ ସ୍ପେଶାଲି ଆପଣ ବୃହସ୍ପତିଙ୍କର ଏଇ ଚଳନରେ ଆପଣଙ୍କ ଲାଇଫ୍ରେ ବହୁତ ଖୁସି ମିଳିବ। ବୃଷ ରାଶି, ଆପଣଙ୍କ ପାଇଁ ବୃହସ୍ପତି ଆସୁଛନ୍ତି, ଆପଣଙ୍କର କର୍ମଘରକୁ ଆସୁଛନ୍ତି, କ୍ୟାରିୟରର ଚେଞ୍ଜ ହେବ, କିଛି ବୃହସ୍ପତି ଆପଣଙ୍କର ଫାଇନାନ୍ସ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ଫାଇନାନ୍ସିଆଲ ମଧ୍ୟ ଆପଣଙ୍କର କିଛି ଚେଞ୍ଜ ହେବ, ପରିବାରରେ ଲୋକ କିଛି ଆସିବେ କିମ୍ବା ପାରିବାରିକ ଲାଇଫ୍ର କିଛି ଚେଞ୍ଜ ହେବ, କିନ୍ତୁ ବୃହସ୍ପତି ଦୃଷ୍ଟି ଦେଉଛନ୍ତି ଆପଣଙ୍କର ସିକ୍ସ ଗୃହକୁ। ହେଲ୍ଥ, ପେଟର ଗ୍ୟାସ ହେବ, ପେଟ ପ୍ରୋବ୍ଲେମ୍ ହେବ, କେହି ଶତ୍ରୁ ବାହାରି ପାରନ୍ତି, ଶତ୍ରୁକୁ ଜଗିକି ଚଳିବେ, କାରଣ ଶତ୍ରୁ ବାହାରି ପଡ଼ିପାରନ୍ତି ନିଜ, କିନ୍ତୁ ଶତ୍ରୁ ହେଉଛନ୍ତି ନିଜ ଘର, ନିଜ ଲୋକ ଶତ୍ରୁ ହେବେ, ସେଥିପାଇଁ କି ଆପଣ ବୃହସ୍ପତିଙ୍କର ପ୍ରତିକାର ସବୁବେଳେ କରିବେ। ଆଉ ବୃହସ୍ପତି ଆପଣଙ୍କୁ କ୍ୟାରିୟର ଦୃଷ୍ଟିରୁ, ଫାଇନାନ୍ସ ଦୃଷ୍ଟିରୁ କିନ୍ତୁ ଭଲ ଦେବେ। ମିଥୁନ ରାଶି, ଆପଣଙ୍କର ଭାଗ୍ୟ ଘରକୁ ବୃହସ୍ପତି ଆସୁଛନ୍ତି, ଭାଗ୍ୟର ବହୁତ କିଛି ବଡ଼ ଚେଞ୍ଜ ହେବ, ଆପଣ ନିଜ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ଘରକୁ ମଧ୍ୟ ଅଛି, ଏଣୁ ଗୁରୁଚାନ୍ଦ୍ରୀ ଯୋଗ ହେଉଛି, ମାନ ସମ୍ମାନ ଆପଣଙ୍କୁ ମିଳିବ। ପଞ୍ଚମ ଘରୁ ଦୃଷ୍ଟି ହେଉଛି, ଯେହେତୁ ଯେଉଁମାନଙ୍କର ସନ୍ତାନ ହେଇନି, ସନ୍ତାନ ସମ୍ବନ୍ଧିତ ଶୁଭଫଳ ପାଇବେ, ବିଦ୍ୟାରେ ସଫଳତା ପାଇବେ, ପିଲାମାନଙ୍କର ଉନ୍ନତି ହେବ, ଆଉ ଦୂର ଯାତ୍ରା କରିବେ, ପ୍ରମୋସନ୍ ମଧ୍ୟ ହେବ, ଆପଣଙ୍କୁ ସ୍ପିରିଚୁଆଲ ଜର୍ନି ମଧ୍ୟ କରିବେ, ବହୁତ ଭଲ ଆପଣଙ୍କୁ ରେଜଲ୍ଟ ମିଳିବ। କର୍କଟ ରାଶି, ଆପଣଙ୍କର ବୃହସ୍ପତି ଆସୁଛନ୍ତି ଅଷ୍ଟମ ଘରକୁ, ପାଟର୍ନାଲ ପ୍ରପର୍ଟି, ଜଏଣ୍ଟ ପ୍ରପର୍ଟିକୁ ନେଇକି କିଛି ଡିଷ୍ଟର୍ବ ହେବ, ହେଲ୍ଥ ଇସ୍ୟୁ ହେଇପାରେ, ଆଣ୍ଠୁ ପ୍ରୋବ୍ଲେମ୍ ହେଇପାରେ, କିଛି ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଆପଣ ବହୁତ ଟ୍ରାନ୍ସଫର୍ମେସନ୍ ହେବ, ବହୁତ ଚେଞ୍ଜ ମଧ୍ୟ ହେବ। ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, କିଛି ଯାତ୍ରା କରିବେ, କିଛି ଚେଞ୍ଜ ହେବ, ଭଲ ଦିଗରେ କିଛି ଖର୍ଚ୍ଚ ମଧ୍ୟ ହେବ ଆପଣଙ୍କର। ବୃହସ୍ପତି ଆପଣଙ୍କର ଚତୁର୍ଥକୁ ଦୃଷ୍ଟି ଦେଉଛନ୍ତି, ଭୂମି, ଘର, ଗାଡ଼ି, ଏ ସମ୍ବନ୍ଧରେ କିଛି ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ବୃହସ୍ପତି ଆପଣଙ୍କର ଆସୁଛନ୍ତି ସପ୍ତମ ଗୃହକୁ ଆସୁଛନ୍ତି, ମ୍ୟାରେଜ୍ ଭଲ ଭାବରେ ହେଇଯିବ, ବିଜନେସ୍ ଏକ୍ସପାଣ୍ଡ ହେବ, ନୂଆ ବିଜନେସ୍ କରିବେ। ବୃହସ୍ପତି ଆପଣଙ୍କର ଏକାଦଶ ଘରକୁ ଦୃଷ୍ଟି ଦେଉଛନ୍ତି, ବହୁତ ଭଲ ଲାଭ ମିଳିବ, ଏକ ୱିଶ୍ ଫୁଲଫିଲ୍ ହେବ। ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ଦୃଷ୍ଟି ଦେଉଛନ୍ତି, ଭାଇ ଭଉଣୀ ବହୁତ ଭଲ ରିଲେସନ୍ ହେବ, ଯଦି ଖରାପ ହେଇଥିଲା ଆପଣ ଉତ୍ସାହ ହେବେ, କିଛି ନୂଆ କାମ କରିବେ, ଇନ୍ସପାଇରେସନ୍ ଆପଣଙ୍କୁ ମିଳିଯିବ। କନ୍ୟା ରାଶି, ଆପଣଙ୍କ ପାଇଁ ବୃହସ୍ପତି ଆସୁଛନ୍ତି ଷଷ୍ଠ ଗୃହକୁ, ହେଲ୍ଥର ଇସ୍ୟୁ ଆସିବ, କେହି ଶତ୍ରୁ ହେଇପାରନ୍ତି, ବୃହସ୍ପତିଙ୍କର ଏକ ଦୃଷ୍ଟି ପଡ଼ୁଛି ଅବଶ୍ୟ ଦ୍ୱିତୀୟ ଗୃହକୁ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବନି, ପରିବାରର ସୁଖ କିଛି ଆପଣଙ୍କୁ ମିଳିବ। ବୃହସ୍ପତିଙ୍କର ଆଉ ଏକ ଦୃଷ୍ଟି କର୍ମଘରକୁ ଆସୁଛି, ଏଣୁ ଆପଣ କ୍ୟାରିୟର ଦିଗ ୱାଇଜ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତୁଳା ରାଶି, ଆପଣଙ୍କର ବୃହସ୍ପତି
ଆସୁଛନ୍ତି ପଞ୍ଚମ ଗୃହକୁ, ଜ୍ଞାନ ପ୍ରାପ୍ତି ହେବ, ମାନ ସମ୍ମାନ ମିଳିବ। ନବମ ଗୃହକୁ ଦୃଷ୍ଟି ଅଛନ୍ତି, ଦୂର ଯାତ୍ରା କରିବେ, ପ୍ରମୋସନ ହେବ। ଆପଣଙ୍କ ନିଜ ଗୃହକୁ ଗୁରୁଚାନ୍ଦ୍ରୀ ଯୋଗ ଆସୁଛି, ଆପଣଙ୍କର ଲାଇଫ୍ର ବହୁତ ଭଲ ଚେଞ୍ଜ ଆସିବ। ସ୍ପିରିଚୁଆଲ୍ ଜର୍ନି କରିବେ, ଆପଣଙ୍କର ପରିବାରରେ କିଛି ଖୁସି ମିଳିବ, ସନ୍ତାନ ସମ୍ବନ୍ଧିତ ବହୁତ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି ବୃହସ୍ପତି ଆପଣଙ୍କର ଚତୁର୍ଥ ଗୃହକୁ ଆସୁଛନ୍ତି, ଆପଣଙ୍କର ପ୍ଲେସ୍ ଚେଞ୍ଜ ହୋଇପାରେ, ଘର ଗାଡ଼ି ଭୂମି ସମ୍ବନ୍ଧିତ କିଛି ଶୁଭଫଳ ପାଇବେ ବୃହସ୍ପତି। କିନ୍ତୁ ଆପଣଙ୍କର ଦ୍ୱାଦଶ ଘରକୁ ବି ଦୃଷ୍ଟି ଅଛନ୍ତି, ଟ୍ରାଭେଲ୍ କରିବେ, ବହୁତ ଖର୍ଚ୍ଚ ହେବ, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେବ ବୃହସ୍ପତି। ଆପଣଙ୍କର ଅଷ୍ଟମ ଘରକୁ ଦୃଷ୍ଟି ଦେଉଛନ୍ତି, କିଛି ଜଏଣ୍ଟ ପ୍ରପର୍ଟିରୁ କିଛି ଲାଭ ମିଳିବ, ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, ହେଲ୍ଥ ଇସ୍ୟୁ କିଛି ହେବ, କେୟାରଫୁଲ୍ ରହିବେ। ଧନୁରାଶି ଆପଣଙ୍କର ତୃତୀୟ ଗୃହକୁ ଆସୁଛନ୍ତି, ଉତ୍ସାହୀ ରହିବେ, ଏନର୍ଜେଟିକ୍ ରହିବେ। ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ବିଜନେସ୍ ବହୁତ ଏକ୍ସପାଣ୍ଡ ହେବ, ମ୍ୟାରେଜ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହୋଇଯିବ, ଯେଉଁମାନଙ୍କର ହେଉନଥିଲା ମ୍ୟାରେଜ୍ ମଧ୍ୟ ହୋଇଯିବ। ଆପଣଙ୍କର ଏକାଦଶକୁ ବୃହସ୍ପତି ଦୃଷ୍ଟି ଦେଉଥିବାରୁ ସୋସାଇଟିରେ ଗୋଟେ ନେମ୍ ଫେମ୍ ପାଇବେ, ଆପଣଙ୍କ ପବ୍ଲିକ୍ କଣ୍ଟାକ୍ଟ ବଢ଼ିଯିବ, ଏକ ସୁନ୍ଦର ୱିଶ୍ ଫୁଲ୍ଫିଲ୍ ହେବ। ମକର ରାଶି ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି ଆସୁଛନ୍ତି, ପରିବାରର କିଛି ଖୁସି ଖବର ମିଳିବ, ଅର୍ଥ ପ୍ରାପ୍ତି ହେବ, ବହୁତ ଭଲ ସାତ୍ତ୍ୱିକ ଖାଦ୍ୟ ମଧ୍ୟ ଖାଇବେ ମକର ରାଶି। ଆପଣଙ୍କର ଷଷ୍ଠ ଗୃହକୁ ବି ବୃହସ୍ପତିଙ୍କର ଦୃଷ୍ଟି ହେଉଛି, ହେଲ୍ଥର ଇସ୍ୟୁ ହୋଇପାରେ, କେହି ଶତ୍ରୁ ଆସିପାରନ୍ତି, ହାୟର ଅଥରିଟିଙ୍କ ସହିତ ଟିକିଏ ଭଲ ରହିବନି, ଆପଣ ଟିକିଏ କେୟାରଫୁଲ୍ ରହିବେ। କିନ୍ତୁ କ୍ୟାରିୟର ଘରକୁ ଯେଉଁ ଦୃଷ୍ଟି ଦେଉଛି, କ୍ୟାରିୟରର ଗ୍ରୋଥ୍ ହେବ, କ୍ୟାରିୟର ବହୁତ ଭଲ ରହିବ। କୁମ୍ଭ ରାଶି ଆପଣଙ୍କ ନିଜ ଗୃହକୁ ବୃହସ୍ପତି ଆସୁଛନ୍ତି, ଗୁରୁଚାନ୍ଦ୍ରୀ ଯୋଗ ହୋଇଯାଉଛି ଆପଣଙ୍କର, ଆପଣଙ୍କର ମାଇଣ୍ଡରେ ବହୁତ ପଜିଟିଭ୍ ଥଟ୍ ସବୁ ଆସିବ, ସୋସାଇଟିରେ କିଛି କାମ କରିବାକୁ ଚାହିଁବେ, ଆପଣଙ୍କ ପାଇଁକି ପାରିବାରିକ ଖୁସି ମିଳିବ। ତା ସହିତ ବୃହସ୍ପତିଙ୍କର ଯେହେତୁ ପଞ୍ଚମ ଦୃଷ୍ଟି ଅଛି, ସନ୍ତାନ ସମ୍ବନ୍ଧିତ ବହୁତ ଶୁଭ ଫଳ ପାଇବ, ସନ୍ତାନ ପ୍ରାପ୍ତି ହେବ, ସନ୍ତାନକୁ ନେଇକି ଆପଣ କିଛି ଏକ୍ସାଇଟମେଣ୍ଟ ରହିବେ ବା ଖୁସି ରହିବେ, ସନ୍ତାନଙ୍କର ଉନ୍ନତି ହେବ, ଶୁଭ ଖବର ପାଇବେ। ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟର ଉନ୍ନତି ହେବ, ପ୍ରମୋସନ ବି ହେବ, ଟ୍ରାଭେଲ୍ କରିବେ, ସ୍ପିରିଚୁଆଲ୍ ଜର୍ନି କରିବେ, କିଛି ଯାତ୍ରା କରିବେ ଆପଣ, ଆପଣଙ୍କର ପାଇଁ ବହୁତ ଭଲ ରେଜଲ୍ଟ ମିଳିବ। ମୀନ ରାଶି ଆପଣଙ୍କର ଦ୍ୱାଦଶରେ ବୃହସ୍ପତି ରହୁଛନ୍ତି, ତୀର୍ଥ ଭ୍ରମଣ କରିବେ, ନିଜର ଏକ ସ୍କିଲ୍ କିଛି ଡେଭଲପ୍ ହେବ, ବହୁତ ଖର୍ଚ୍ଚ ହେବ, କିଛି ଭଲ କାମରେ ଖର୍ଚ୍ଚ ହେବ। ଚତୁର୍ଥକୁ ଦୃଷ୍ଟି ଦେଉଛନ୍ତି, ଘର ଗାଡ଼ି ଭୂମି ସୁଖ ଆପଣଙ୍କୁ ମିଳିବ ବୃହସ୍ପତି, କିନ୍ତୁ ଦେଉଛନ୍ତି ଅଷ୍ଟମକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଟିକିଏ ପେଟ ପ୍ରୋବ୍ଲେମ୍ ହେବ, ଗ୍ୟାସ୍ ପ୍ରୋବ୍ଲେମ୍ ହେବ, ଜଏଣ୍ଟ ପ୍ରପର୍ଟିକୁ ନେଇକି ଡିସ୍ପ୍ୟୁଟ୍ ହୋଇପାରେ, ଆପଣ ବହୁତ ବଡ଼ ଚେଞ୍ଜ ହେବ ଆପଣଙ୍କ ଲାଇଫ୍ରେ। ବୃହସ୍ପତି ଯେଉଁ ଚଳନ ହେଲା, ବୃହସ୍ପତି ଚଳନରେ ଭଲ ହେବା ପାଇଁକି ଆପଣ ରେଗୁଲାର ବିଷ୍ଣୁ ସହସ ନାମ ପାଠ କରନ୍ତୁ ବା ଶୁଣନ୍ତୁ, ଓଂ ଗୁରୁଂ ବୃହସ୍ପତି ନାମ ମଧ୍ୟ ଜପ କରନ୍ତୁ। ତା ସହିତ ନାଭିରେ ମଥାରେ କେଶର ତିଲକ ଲଗାନ୍ତୁ, କେଶର ମଧ୍ୟ ଖାଆନ୍ତୁ, ବୃହସ୍ପତିଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।